ଆଜିର ଭିଡ଼ିଓରେ ଆମେ ଜାଣିବା ଗୋଟେ ସୁନ୍ଦର କଥାଟିଏ ନା ଅହଙ୍କାରୀ ହରିଣ ଓ ତାର ଗୋଡ଼। ଏକ ଘଞ୍ଚ ଜଙ୍ଗଲରେ ଗୋଟିଏ ସୁନ୍ଦର ହରିଣ ରହୁଥିଲା। ସେ ନିଜର ସୁନ୍ଦର ଶିଙ୍ଗ ପାଇଁ ବହୁତ ଗର୍ବ କରୁଥିଲା, କିନ୍ତୁ ନିଜର ପତଳା ଗୋଡ଼ଗୁଡ଼ିକୁ ଦେଖି ସବୁବେଳେ ମନ ଦୁଃଖ କରୁଥିଲା। ଦିନେ ସେ ନଦୀ କୂଳରେ ପାଣି ପିଉଥିବା ସମୟରେ ପାଣିରେ ନିଜର ପ୍ରତିବିମ୍ବ ଦେଖିଲା। ସେ ନିଜକୁ ନିଜେ କହିଲା, ଆହା, ମୋ ଶିଙ୍ଗ ଗୁଡ଼ିକ କେତେ ସୁନ୍ଦର, ଯେମିତି ଗୋଟେ ଗଛର ଡାଳ। ହେଲେ ଏହି ପତଳା ଗୋଡ଼ ଗୁଡ଼ାକ କେତେ ଅସୁନ୍ଦର। ଠିକ୍ ସେହି ସମୟରେ ଗୋଟିଏ ବାଘ ତାକୁ ଶିକାର କରିବା ପାଇଁ ପଛରୁ ଗୋଡ଼ାଇଲା। ହରିଣଟି ଜୀବନ ବିକଳରେ ଦୌଡ଼ିବାକୁ ଲାଗିଲା। ତାର ଯେଉଁ ପତଳା ଗୋଡ଼କୁ ସେ ଘୃଣା କରୁଥିଲା, ସେହି ଗୋଡ଼ ତାକୁ ବହୁତ ଜୋରରେ ଦୌଡ଼ିବାରେ ସାହାଯ୍ୟ କଲା। କିନ୍ତୁ କିଛି ଦୂର ଯିବା ପରେ ତାର ସୁନ୍ଦର ଶିଙ୍ଗ ଏକ ଝଙ୍କାଳିଆ ବୁଦା ଭିତରେ ଛନ୍ଦି ହୋଇଗଲା। ସେ ବହୁତ ଚେଷ୍ଟା କଲା, କିନ୍ତୁ ବାହାରି ପାରିଲା ନାହିଁ। ବାଘଟି ପାଖକୁ ମାଡ଼ି ଆସୁଥିଲା। ଶେଷ ମୁହୂର୍ତ୍ତରେ ସେ ନିଜ ସମସ୍ତ ବଳ ଲଗାଇ ଝଟକା ଦେଇ ବାହାରି ଆସିଲା ଏବଂ ନିଜ ଗୋଡ଼ ଯୋଗୁଁ ନିଶ୍ଚିତ ମୃତ୍ୟୁ ମୁଖରୁ ବଞ୍ଚିଗଲା। ଆମେ ଏଥିରୁ କ'ଣ ଶିଖିଲେ ନା, ଆମେ ଯେଉଁ ଜିନିଷକୁ ଅସୁନ୍ଦର ଭାବି ଅବହେଳା କରୁ, ଅନେକ ସମୟରେ ସେଇଟି ହିଁ ଆମ ପାଇଁ ସବୁଠାରୁ ବେଶୀ ଉପକାରୀ ହୋଇଥାଏ। ବାହ୍ୟ ସୌନ୍ଦର୍ଯ୍ୟ ଅପେକ୍ଷା ଗୁଣ ଏବଂ ଉପଯୋଗିତା ଅଧିକ ଗୁରୁତ୍ୱପୂର୍ଣ୍ଣ।